ଓର୍ମାସ୍ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ଏବଂ ପ୍ରଦର୍ଶନୀ ଆୟୋଜନ ସମ୍ପର୍କିତ ଦିନିକିଆ କର୍ମଶାଳା ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜିଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ସ୍ୱତନ୍ତ୍ରତା ବଜାୟ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ଯୋଗ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରୟ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦ ପ୍ରସ୍ତୁତ କରି ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛନ୍ତି ବୋଲି କହିଥିଲେ। ତେବେ ଅଧିକ ଲୋକଗ୍ରହଣୀୟତାକୁ ଦୃଷ୍ଟିରେ ରଖି ଏହି ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏନେଇ ଜିଲ୍ଲା ସଦର ମହକୁମାଠାରେ ଏକ ଶୋରୁମ୍ ପ୍ରତିଷ୍ଠା କରାଯିବ ବୋଲି ସେ କହିଥିଲେ। ସରକାରୀ ସଂସ୍ଥା ହେଲେ ମଧ୍ୟ କିନ୍ତୁ କର୍ପୋରେଟ୍ ଷ୍ଟାଇଲରେ ସେ କାମ କରନ୍ତି। ବିଶେଷ ଭାବରେ ଆଇନ କାନୁନକୁ ବାନ୍ଧି ଧରି ଫାଇଲ ନଚାଲିଲା ଭଳିଆ ସଂସ୍ଥା ନୁହେଁ, ଆପଣମାନଙ୍କ ସହିତ ମିଶି ରହନ୍ତି। ଏହିଭଳି ଭାବରେ ଆପଣମାନେ ପ୍ରଥମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଯେମିତି ଗୋଟେ କହିଲେ ଆମେ ବଦଳିଲେ ସମସ୍ତେ ବଦଳିବା, ଯେଉଁ ପ୍ରଥମ ପ୍ରାରମ୍ଭିକ ସଂଗୀତ ଦେଲେ ଆମେ ନିଜଠାରୁ ବଦଳିବା ଆରମ୍ଭ କରିବା, ତାଙ୍କର ଯେଉଁ ସମ୍ପର୍କ ଆଜି ସମସ୍ତଙ୍କ ନିକଟରେ ସେ ରଖିଛନ୍ତି। ଆମେ ଦେଖିବା ବିଭିନ୍ନ କୁଶଳୀ କାରିଗରମାନେ ଏଠି ଉପସ୍ଥିତ ଅଛନ୍ତି, ହାତ ତିଆରି ଜିନିଷ ସେମାନେ ତିଆରି କରୁଛନ୍ତି, ଆମେ କୋଚିତ ଦେଖିବାକୁ ଏକ ସଙ୍ଗେ ପାଉ। ଆପଣ ଜାଣିଛନ୍ତି ପଞ୍ଚଲିଙ୍ଗେଶ୍ୱର ଆମର ପ୍ରସିଦ୍ଧ ଶୈଳପୀଠ ହଉ ବା ଚନ୍ଦନେଶ୍ୱର ହଉ ବା ଦୀଘାର ସମୁଦ୍ରକୂଳ ହଉ ବା ଚାନ୍ଦିପୁର ବେଳାଭୂମି ହଉ, ଲକ୍ଷ ଲକ୍ଷ ପରିଦର୍ଶକ ଓଡ଼ିଶା ଓଡ଼ିଶା ବାହାରୁ ବାହାରୁ ମଧ୍ୟ ଦେଶ ବାହାରୁ ମଧ୍ୟ ଆସିଲା ବେଳେ ସେମାନେ ଚାହୁଁଛନ୍ତି ବାଲେଶ୍ୱର ସ୍ମୃତି ସାଗର ନେବା ପାଇଁ। ଅନ୍ୟ ରାଜ୍ୟ ଏବଂ ସହରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ ପ୍ରଦର୍ଶନୀରେ ଯୋଗ ଦେବାକୁ ଯାଉଥିବା ବେଳେ ସେମାନଙ୍କ ପରିଧାନ ପାଇଁ ସ୍ୱତନ୍ତ୍ର ୟୁନିଫର୍ମ ଏହି ଅବସରରେ ଉନ୍ମୋଚନ କରାଯାଇ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରାଯାଇଥିଲା। ଏଥିସହିତ ସେମାନଙ୍କ ଉତ୍ପାଦନ କେନ୍ଦ୍ରର ନାମ, ଠିକଣା, ଯୋଗାଯୋଗ ନମ୍ବର ଥାଇ ଭିଜିଟିଂ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥିଲା, ଫଳରେ ଗ୍ରାହକ ପରବର୍ତ୍ତୀ ସମୟରେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। କର୍ମଶାଳାରେ ସମୟର ଆବଶ୍ୟକତାକୁ ଦେଖି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଥିଲା। ନାବାର୍ଡ଼ ଏବଂ ଜିଲ୍ଲାରେ କାର୍ଯ୍ୟରତ ବ୍ୟାଙ୍କଗୁଡ଼ିକ ଏ କ୍ଷେତ୍ରରେ ଋଣ ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ଶ୍ରୀ ପ୍ରଧାନ ଜଣାଇଥିଲେ। ପରେ ବିଭିନ୍ନ ପ୍ରଦର୍ଶନୀରେ ନିଜର ଉତ୍ପାଦ ପ୍ରଦର୍ଶନ ଏବଂ ରେକର୍ଡ ପରିମାଣର ବିକ୍ରିବଟା କରିଥିବାରୁ ତ୍ରିଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅର୍ମାସ୍ ତରଫରୁ ପୁରସ୍କୃତ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଟେରାକଟା କାର୍ଯ୍ୟଶୈଳୀରେ ମାଟି ଶଙ୍ଖ, ମାଟିର ଅଲଟା ଦୀପ, ମାଟିର ପାଣି ବୋତଲ ଏବଂ ଭଳିକି ଭଳି ସୌଖୀନ ଜିନିଷ ନିର୍ମାଣ ସକାଶେ ବାବା ପଞ୍ଚଲିଙ୍ଗେଶ୍ୱର ଏସ୍ଏଚ୍ଜିକୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଏଲ୍ଡିଏମ୍ ଉଗ୍ରସେନ ଦାସ, ନାବାର୍ଡ଼ର ଡିଡିଏମ୍ ଡିକେ ଧଳ, ଅର୍ମାସର ସହକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର ବିଶ୍ୱାଳ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଚନ୍ଦନ ବେହେରା, ଡିଆଇସିର ଜିଏମ୍ ହରିହର ଜେନା, ଜିଲ୍ଲା ସମାଜମଙ୍ଗଳ ଅଧିକାରିଣୀ କୁନ୍ତଳା ପ୍ରଧାନ ପ୍ରମୁଖ ଯୋଗ ଦେଇ କର୍ମଶାଳାରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ।